ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଖୁସିର ରିଜନ୍ ହେଉଛି, ମୁଁ ଏଇ ଚାରିଟା ପ୍ଲେଟ୍ ମାତ୍ର 99ରେ କିଣିଥିଲି। ତ ମୋତେ ଏଇଥିରେ ତ କିଛି ବନେଇବାର ଥିଲା। ତ ଚାଲନ୍ତୁ ଦେଖିବା ମୁଁ ଏଇଥିରେ କ'ଣ ବନଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ନବକୁଞ୍ଜର, ଯାହାଙ୍କ ବିଷୟରେ ମହାଭାରତରେ ବି ବର୍ଣ୍ଣିତ ଅଛି। ଏଇଟା ନଅଟା ଜୀବଜନ୍ତୁଙ୍କୁ ନେଇକି ହିଁ ଏଇ ରୂପଟି। ମୁଣ୍ଡଟା କୁକୁଡ଼ା, ବେକ ମୟୂର, କଟି ସିଂହ, କୁଜ ବଳଦ, ଲାଞ୍ଜଟା ସାପ ଆଉ ତିନୋଟି ଗୋଡ଼ରୁ ଗୋଟେ ବାଘର, ଗୋଟେ ହାତୀ ଆଉ ଗୋଟେ ଘୋଡ଼ା ଆଉ ଗୋଟେ ହେଲା ମଣିଷ ହାତ, ଯେଉଁଟାକି ପଦ୍ମ ଫୁଲ ଧରିଛନ୍ତି। ତ ଏଇଟା କୁହାଯାଏ କି ଯେତେବେଳେ ଅର୍ଜୁନ ତପସ୍ୟା କରୁଥିଲେ ବନବାସ ଟାଇମ୍ରେ, ସେତେବେଳେ ସେଇ ଟାଇମ୍ରେ ଶ୍ରୀକୃଷ୍ଣ ଏଇ ବେଶରେ ତାଙ୍କୁ ଦେଖା ଦେଇଥିଲେ ଆଉ ଏଇ ରୂପ ବିଷୟରେ ବି ବର୍ଣ୍ଣନା କରିଥିଲେ କି ପୃଥିବୀର ଜୀବଜନ୍ତୁ ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ହିଁ ଦୈବ ଶକ୍ତି ଅଛି।